ଈଶ୍ୱର ପ୍ରଣିଧାନାଥ, ସମାଧି ସିଦ୍ଧେ ଈଶ୍ୱର ପ୍ରଣିଧାନାଥ, ଈଶ୍ୱର ପ୍ରଣିଧାନାଥ ବା ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ସମର୍ପଣ ନିଜକୁ ନ କଲେ କି ସାଧନା ହୁଏ? ତ ଏଇ ସମର୍ପଣ ବୋଧରେ ଧୀରେ ଧୀରେ ଯେତେବେଳେ ଆଗେଇ ଯାଏ, ଭଗବାନଙ୍କ କୃପାରୁ, ଗୁରୁଙ୍କ କୃପାରୁ, ଶାସ୍ତ୍ରଙ୍କ କୃପାରୁ ସିଏ ସ୍ଥିତପ୍ରଜ୍ଞ, ସ୍ଥିର ବୁଦ୍ଧି, ସମାଧିସ୍ଥ, ସମାଧି ଅବସ୍ଥା ଲାଭ କରେ। ଏବଂ ସେ ଅବସ୍ଥା ଲାଭ କଲେ କ'ଣ ହୁଏ? ଏଇସବୁ ଲକ୍ଷଣ ତା ପାଖରେ ପୂର୍ଣ୍ଣ ପ୍ରକାଶିତ ହୁଏ। ସେଇ ସମୟରେ ଭଗବାନ କହୁଛନ୍ତି ପୁମାନ ଚରତି, ସାଧକ ବିଚରଣ କରେ। ପ୍ରଶ୍ନ ଥିଲା ବ୍ରଜେତ କିମ୍, ପ୍ରଶ୍ନ ଥିଲା 54ତମ ଶ୍ଲୋକରେ ବ୍ରଜେତ କିମ୍, ସେ କିଭଳି ଚାଲନ୍ତି ବା କିଭଳି ବିଚରଣ କରନ୍ତି। ଦେଖନ୍ତୁ, ପୁଣି ଆଲୋଚନା କରିଥିଲେ, ପୁଣି ବୁଝେଇ ଦେବା ପାଇଁ ଆଉ ଥରେ। ସ୍ଥୂଳ ଦେହରେ ବିଚରଣ, ସ୍ଥୂଳ ଦେହରେ ଆମେ ବିଚରଣ କଲୁ, ତାର ଗୋଟେ ସୀମା ଅଛି। ସ୍ଥୂଳ ଶରୀର ଚାଲୁଛି, ସୂକ୍ଷ୍ମ ଶରୀର ସିଏ ମଧ୍ୟ ଚାଲେ। ସୂକ୍ଷ୍ମ ଶରୀର କେମିତି ଚାଲୁଛି? ମନ ଯାଏ, ମନ ଉଡ଼େ, ଖାଲି ଚାଲେନି, ମନ ଉଡ଼େ। ଇନ୍ଦ୍ରିୟମାନେ ବିଚରଣ କରନ୍ତି, ଇନ୍ଦ୍ରିୟମାନେ ମଧ୍ୟ ବିଚରଣ କରନ୍ତି। ଆଖି ବୁଲୁଛି, ଇନ୍ଦ୍ରିୟମାନେ ବିଚରଣ କରନ୍ତି। ପୁମାନ ଚରତି, ସ୍ଥୂଳ ଶରୀର ଚାଲୁଛି, ସୂକ୍ଷ୍ମ ଶରୀର ଚାଲୁଛି। ସୂକ୍ଷ୍ମ ଶରୀରରେ ଇନ୍ଦ୍ରିୟ, ମନ, ପ୍ରାଣ। ସୂକ୍ଷ୍ମ ଶରୀରରେ ପୁଣି ଚାଲୁଥିବାର ଆହୁରି ପ୍ରକାଶ ହେଉଛି ସ୍ୱପ୍ନ। ସୂକ୍ଷ୍ମରେ ଚାଲୁ, ବେଳେବେଳେ ସ୍ୱପ୍ନରେ ମଧ୍ୟ ଲୋକ ନିଦରେ ଚାଲନ୍ତି, ନିଦରେ ବିଳିବିଳାନ୍ତି। ମୁହଁରୁ ବାଣୀ, ଏ ବାଣୀ ମଧ୍ୟ ଯାଉଛି, ବିଚରଣ କରୁଛି। ଏ ବାଣୀ ଆଉ ଟିକେ ଦୂରକୁ ଯାଉ ବୋଲି ଏ ଧ୍ୱନିବର୍ଦ୍ଧକ ଯନ୍ତ୍ର ଦେଇ ଆମେ ବାଣୀ ଟିକେ ଆଉ ଦୂରକୁ ଯାଉ। ଯେମିତି ପାଦରେ ଚାଲିଗଲେ ଅଳ୍ପ ଦୂରକୁ ଯିବା, ମଟର ଗାଡ଼ିରେ ବସିଗଲେ ଟିକେ ଜୋରରେ ପଳେଇବା, ଉଡ଼ାଜାହାଜରେ ଗଲେ ଆହୁରି ଶୀଘ୍ର ପହଞ୍ଚିବା। ତ ଧ୍ୱନିବର୍ଦ୍ଧକ ଆଧୁନିକ ଯୁଗରେ ମୋର ଧ୍ୱନି ଆହୁରି ବିଭିନ୍ନ ଦେଶକୁ ଚାଲିଯାଉ ଯନ୍ତ୍ର ମାଧ୍ୟମରେ ଚାଲୁଛି। ଦେହ ଚାଲୁଛି, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଚାଲୁଛି, ସୂକ୍ଷ୍ମ ଶରୀର ଚାଲୁଛି। ସାଧକ ତା ନିଜ ଜୀବନକୁ ସଂଯତ କରିବା ପାଇଁ ଭିତରେ ସେ ଚାଲେ। ଏ ଭିତରେ ଚାଲିବା ହେଉଛି ଦେହ ଭିତରେ, ଏ ହେଉଛି ଟିକେ ଅନ୍ତର୍ମୁଖୀ ଯୋଗ ସାଧନା। ଭିତରେ ଚାଲିବ, କୁଆଡ଼େ ଚାଲିବ? ପୁମାନ ଚରତି ନିସ୍ପୃହ। ପୁମାନ ଅର୍ଥାତ୍ ସାଧକ ବା ସାଧିକା, ସେ ବିଚରଣ କରେ ଆଖି ବନ୍ଦ କରି। ଏ ଦେହ ହେଉଛି ମନ୍ଦିର, ଚକ୍ର ଚକ୍ର ଦେଇକରି, ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ପ୍ରତି ଚକ୍ରରେ ସେ, ପ୍ରତି ଚକ୍ରରେ ଦେବତା ଅଛନ୍ତି, ଦେବତାଙ୍କୁ ଦର୍ଶନ କରି କରି। ମୂଳାଧାର ଚକ୍ରରେ ଗଣେଶ ଅଛନ୍ତି, ସ୍ୱାଧିଷ୍ଠାନ ଚକ୍ରରେ ଶକ୍ତି ଅଛନ୍ତି, ନାଭି ଚକ୍ରରେ, ମଣିପୁର ଚକ୍ରରେ ସୂର୍ଯ୍ୟ ଅଛନ୍ତି, ହୃଦୟ ଚକ୍ରରେ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବିଶୁଦ୍ଧ ଚକ୍ରରେ ଶିବ ଅଛନ୍ତି, ଆଜ୍ଞା ଚକ୍ରରେ ଇଷ୍ଟ ଦେବତା ଅଛନ୍ତି, ଯାହାର ଯିଏ ଇଷ୍ଟ ଦେବତା। ସହସ୍ରାର ଚକ୍ରରେ ସବୁ ନାମ ରୂପ ଧରିଥିବା ସିଏ ଅଛନ୍ତି। ପୁମାନ ଚରତି, ସାଧାରଣ ମଣିଷ ମଧ୍ୟ ଯାଏ ଅଜାଣତରେ, ମୂଳାଧାର ଚକ୍ରକୁ ଯାଏ ଧନ ସମ୍ପତ୍ତି, ସ୍ୱାଧିଷ୍ଠାନ ଚକ୍ର ନ ଜାଣିକିରି ଯାଏ କାମ ବାସନା, ମଣିପୁର ଚକ୍ରକୁ ଯାଏ ଖାଦ୍ୟ ଲାଳସା, ଅନାହତ ଚକ୍ରକୁ ଯାଏ ଦମ୍ଭଦର୍ପ ଅହଙ୍କାର ଅସ୍ମିତାକୁ ନେଇ, ବିଶୁଦ୍ଧ ଚକ୍ରକୁ ଯାଏ ଭଲ ବାକ୍ଚାତୁରୀ, ନିଜ ଧର୍ମକୁ ବଢ଼େଇକିରି କହିବା, ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ସୃଷ୍ଟି କରିବା, ଉପରକୁ ଯାଏନି। ଏଇ ପାଞ୍ଚଟି ଚକ୍ର ଭିତରେ ବୁଲେ। ତ ଯିଏ ସାଧକ ପ୍ରତି ଚକ୍ରରେ ଭଗବାନଙ୍କୁ ସ୍ମରଣ କରେ, ପ୍ରତି ଚକ୍ରରେ ତୁମେ ଅଛ, ତାହେଲେ ମୋର ବୋଲି କିଛି ନାହିଁ। ଗୁରୁଦେବ କହନ୍ତି, ଆମାର ବଲିତେ କିଛି ନାହିଁ ପ୍ରଭୁ, ସକଲି ତୋମାରି ଦାନ ଭଗବାନ। ମୋର ବୋଲି କହିବାକୁ କ'ଣ ଅଛି? ସେଇଠୁ ଗୁରୁଦେବ କହୁଛନ୍ତି, ଯଦି ଆମାର ଆମିକେ ଦି ବଲିଦାନ, ଗୋଟିଏ ଜିନିଷ ମୁଁ ଦେଇଦେବି, ମୋର ଯେଉଁ ମୁତ୍ତ ଆମେ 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 ବୋଲି ବୁଝିତେ ନା ପାରି কে আমি আমাতে কি আছে ରତନ। ମୁଁ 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 ବୋଲି କହି ହେଉଛି, କିନ୍ତୁ ମୁଁ କିଏ ଏକଥା ବୁଝୁନି। ବର୍ତ୍ତମାନ ଶ୍ଲୋକର ଅନ୍ତିମ ଚରଣ, ଅନ୍ତିମ ଚରଣ ସ ଶାନ୍ତିମ ଅଧିଗଚ୍ଛତି, ସ ଶାନ୍ତି ଅଧିଗଚ୍ଛତି। ଏଠି ସ ଯଦିଓ ବ୍ୟାକରଣ ଦୃଷ୍ଟିରୁ ପୁଂଲିଙ୍ଗ, ଇଏ ସକୁ ଆମେ ବ୍ୟକ୍ତି ହିସାବରେ ଧରି ନେବା, ସେଇ ବ୍ୟକ୍ତି ସାଧକ ସାଧିକା। ମନେ ରଖନ୍ତୁ, ସାଧନା କୌଣସି ପୁଅ କି ଝିଅଙ୍କର ବ୍ୟକ୍ତିଗତ ବ୍ୟାପାର ନୁହଁ। ଭଗବାନଙ୍କୁ ଭଲ ପାଇବା ସମସ୍ତଙ୍କର, ଭଗବାନ ସମସ୍ତଙ୍କର, ଭଗବାନଙ୍କୁ ଭଲ ପାଇବାର ସାମର୍ଥ୍ୟ ସମସ୍ତଙ୍କର ଅଛି। ଗୁରୁ କୃପାରୁ ନିଜ ସାଧନା ଦ୍ୱାରା ଯେତିକି ନିଜ ସାମର୍ଥ୍ୟକୁ ବଢ଼େଇବା। ସହ ଶାନ୍ତିମ୍ ଅଧିଗଚ୍ଛତି, ଶାନ୍ତି କ'ଣ ଆଉ ଅଧିଗଚ୍ଛତି କ'ଣ ଟିକେ ବୁଝିନେବା। ଶାନ୍ତି ଶବ୍ଦ ସମ ଶବ୍ଦରୁ ଶାନ୍ତି, ସମ ଶବ୍ଦରୁ ଶାନ୍ତି, ସମ ଶବ୍ଦରୁ ଶାନ୍ତ, ଦମ ଶବ୍ଦରୁ ଦାନ୍ତ। ଗୁରୁଙ୍କର ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଶାନ୍ତ, ଦାନ୍ତ, କୁଳିନଶ୍ଚ, ବିନୀତ, ଶୁଦ୍ଧ ବେଶବାନ, ସୁପ୍ରତିଷ୍ଠ, ଶୁଦ୍ଧାଚାର ଆଦି। ଶାନ୍ତ, ଦାନ୍ତ, ଶାନ୍ତ ଅର୍ଥାତ୍ ସମଗୁଣ ସମ୍ପନ୍ନ, ଦାନ୍ତ ଅର୍ଥାତ୍ ଦମଗୁଣ ସମ୍ପନ୍ନ। ସମ ହେଉଛି କ'ଣ? ମନୋନିଗ୍ରହ ସମ। ଯିଏ ଆମେ ଯେତିକି ଆଲୋଚନା କରି ଚାଲି ଆସିଲେ, କାମନା ଶୂନ୍ୟ ଅବସ୍ଥା, ନିସ୍ପୃହ ଅବସ୍ଥା, ନିର୍ମମ ଅବସ୍ଥା, ନିରହଙ୍କାର ଅବସ୍ଥା, ଇଏ ସବୁ ହେଉଛି ମନ ଉପରେ ଚାବୁକ ଲଗେଇ ଲଗେଇ ମନକୁ ବର୍ତ୍ତମାନ ଠିକ୍ ବାଟକୁ ଅଣାହେଇଛି। ଏଇ ମନ ଚତୁର୍ଥା ମୂରତି, ମନ କରୋତି ପାପାନି, ମନ ଲିପ୍ୟତି ପାତକୈ, ତନ୍ମନ ବିଲୟମ ୟାତି ତଦ୍ବିଷ୍ଣୁ ପରମ ପଦେ। ଏଇ ମନ ପାପ କରେ, ଏଇ ମନ ପାତକରେ ଲିପ୍ତ ହୁଏ, ଏଇ ମନ ମଧ୍ୟ ପ୍ରଭୁଙ୍କ ଚରଣ କମଳରେ ବାସ କରିବାର ଯୋଗ୍ୟତା ଲାଭ କରେ। ଏଇ ମନ ଭିତରେ ବିଭିନ୍ନ ପ୍ରକାର ବାସନା, ଏଇ ମନ ଭିତରେ କୁତ୍ସିତ କଦାକାର ଚିନ୍ତା, ଏଇ ମନ ଭିତରେ ସତ୍ବାସନା ମଧ୍ୟ ଆସୁଛି। ଆମ ମନ କିଭଳି? ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋଃ ବଦ୍ଧୋ ହି ବିଷୟାସକ୍ତଃ ମୁକ୍ତମ ନିର୍ବିଷୟମ ସ୍ମୃତଃ। ଏଇ ମନ ବନ୍ଧନର କାରଣ, ଏଇ ମନ ମୁକ୍ତିର କାରଣ। ବାର ବାର ଲୋକ ପଚାରୁଛନ୍ତି ମନକୁ ସ୍ଥିର କରିବୁ କେମିତି? ମନ ଚଞ୍ଚଳ, ମନ ଅସ୍ଥିର, ପ୍ରତ୍ୟେକ ସ୍ଥାନରେ ଲୋକ କହୁଛନ୍ତି। ପୁଣି ଆପଣଙ୍କୁ କହିଦେବା ପାଇଁ, ଯେଉଁ ଦେଶରେ ଏକ ଶିଶୁ କହେ, ଯେଉଁ ଦେଶରେ ଗୋଟେ ଶିଶୁ କହିଦିଏ ଯେ ମୋର ପିତାଙ୍କୁ ଯେ ହତାଦର କରିଛି, ଅସମ୍ମାନିତ କରିଛି, ଏ ରାଜା ନିର୍ଦ୍ଦୋଷ ପିତା ତାଙ୍କୁ ଅସମ୍ମାନିତ କରିଛ, ମୃତ ସର୍ପକୁ ମୋର ପିତାଙ୍କ ଗଳାରେ ସେଇ ସର୍ପ ଦଂଶନରେ 7 ଦିନରେ ତୁ ମୃତ୍ୟୁ ହେଉ। ସେ ଶିଶୁ ଭିତରେ କି ଶକ୍ତି ଥିଲା? ଧ୍ରୁବଙ୍କର ବୟସ କେତେ ହେଇଥିଲା? ପ୍ରହ୍ଲାଦଙ୍କ ବୟସ କେତେ ହେଇଥିଲା? କି ସାମର୍ଥ୍ୟ ଥିଲା ଏଇ ଶିଶୁମାନଙ୍କ ଭିତରେ? ଆଉ ଶିଶୁ ଭିତରେ ଯେତିକି ପବିତ୍ରତା ଥାଏ, ଶିଶୁ ଭିତରେ ଯେତିକି ସାମର୍ଥ୍ୟ ଥାଏ, ଶିଶୁ ଭିତରେ ଯେତିକି ଯୋଗ୍ୟତା ଥାଏ, ଭାରତବର୍ଷରେ କେତେ ସାମର୍ଥ୍ୟ ଆମର ଅଛି। ଛୋଟ ଛୋଟ ପିଲାଙ୍କୁ ପିଲାଦିନୁ ଯଦି ଆମେ ଟିକେ ଶିଖେଇଦେବା, ଟିକେ ଟିକେ କଥା ଶିଖେଇଦେଲେ ପିଲାଦିନୁ, ଭାରତବର୍ଷ କ'ଣ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଆମ ସମସ୍ତଙ୍କ ଭିତରେ ଅଛି। ଯଦି ଗୋଟିଏ ବିବେକାନନ୍ଦ ସମଗ୍ର ବିଶ୍ୱରେ ଏକ ଜ୍ଞାନର ପ୍ଲାବନ ସୃଷ୍ଟି କଲେ, ଜଣେ ପରମହଂସ ଯୋଗାନନ୍ଦଜୀ ପାଶ୍ଚାତ୍ୟ ଜଗତରେ ଭାରତୀୟ ସଂସ୍କୃତି ଯୋଗ ସାଧନାକୁ, ଆଉ ତାଙ୍କର ସେ ଖଣ୍ଡିଏ ଗ୍ରନ୍ଥ ଏପର୍ଯ୍ୟନ୍ତ ମଧ୍ୟ, ତାହେଲେ ଭାରତବର୍ଷରେ ଆମମାନଙ୍କ ଭିତରେ ସେ ଶକ୍ତି ଆସିବନି କାହିଁକି? ଛୋଟ ପିଲାକୁ ପିଲାଦିନ ଯଦି ଶିଖେଇବୁ, ସେଇଥିପାଇଁ ଆମ ପୂର୍ବପୁରୁଷମାନେ ଆମକୁ ଲେଖି ଦେଇକିରି ଗଲେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ପିଲାଦିନୁ ଯାହା ନହିଛି ବାଳକାଳେ, ଓଡ଼ିଆରେ ଢଗ ଅଛି ତାହା କି ହେବ ପାଚିଲା ବେଳେ। ବାଳକେ ମୋର ବୋଲକର ବେଳହୁଁ, ବାଳକ ପିଲା ଅବସ୍ଥାରୁ, ଆଉ ପିଲା ଅବସ୍ଥାରୁ ତ ମନକୁ ଛାଡ଼ି ଦେଇଛୁ, ଏପଟ ସେପଟ କରିଦେଇଛୁ, ଆଉ ବୟସ ହେଲା ବେଳକୁ ପଚାରୁଛ ମନ ଠିକ୍ ରହୁନି। ତଥାପି ମଧ୍ୟ ଏ ମନକୁ ସଜାଡ଼ି ହେବ। ତ କେମିତି ସଜାଡ଼ି ହେବ? ଶାନ୍ତି, ଶାନ୍ତି ହେଉଛି ମନ ନିଗ୍ରହ। ଏ ମନ ନିଗ୍ରହ କିଭଳି ହେବ? ତ ମନ ନିଗ୍ରହ ପୁଣି ଭଗବାନଙ୍କର ବାଣୀ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ମହର୍ଷି ପତଞ୍ଜଳିଙ୍କର ସେଇ କଥା, ଅଭ୍ୟାସ ବୈରାଗ୍ୟେଣ ତତ୍ ନିରୋଧ। ଅଭ୍ୟାସ ବୈରାଗ୍ୟ ଦ୍ୱାରା ସେ ମନକୁ ଟିକେ ଶାନ୍ତ କରିବା। ଶାନ୍ତ ଏକ ରସ, ଶାନ୍ତ ଏକ ରସ। ବ୍ରହ୍ମଙ୍କର ପରିଭାଷା ଉପନିଷଦରେ ଋଷି କହୁଛନ୍ତି ରସୋ ବୈ ସହ, ସେ ହେଉଛନ୍ତି ରସମୟ। ଆଉ ଶାନ୍ତ ହେଉଛି ଗୋଟେ ରସ। ଶାନ୍ତ ରସରେ ନା ସୁଖ ଅଛି ନା ଦୁଃଖ ଅଛି, ନା କାମ ଅଛି ନା କ୍ରୋଧ ଅଛି, କେବଳ ଅପୂର୍ବ ଶାନ୍ତି, ପବିତ୍ରତାର ଏକ ସ୍ରୋତ ହିଁ ଅଛି। ଅନେକ ସମୟରେ ଲୋକ ଭାବନ୍ତି ତୁ ହସିଲୁନି କାହିଁକି? ନା ହସିବନି, ହସିବାରେ କ'ଣ ଅଛି? ଜଣେ କିଏ ପ୍ରଶ୍ନୋତ୍ତରରେ ଜଣେ ପଚାରିଦେଲା, କହିଲା ଯଦି ଗୋଟେ ଭଲ ଖବର ପାଇଲୁ, ଯଦି ଆନନ୍ଦରେ ନ ଫୁଟିବୁ, ନ ଫୁଲି ପଡ଼ିବୁ, ତାହେଲେ ସେ ଭଲ ଖବର ମୂଲ୍ୟ କ'ଣ ଅଛି? ଭଗବତ ଗୀତାରେ ଭଗବାନ କହୁଛନ୍ତି ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ସୁଖ ଆସିବ, ଦୁଃଖ ଆସିବ, କିନ୍ତୁ ନିଜ ଭିତରେ ଗୋଟେ ନିସ୍ତରଙ୍ଗ ଅବସ୍ଥା, ଶାନ୍ତ ଅବସ୍ଥା କିଭଳି ଆସିବ? ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ଶାନ୍ତାକାରମ, ଭଗବାନଙ୍କ ରୂପକୁ ବର୍ଣ୍ଣନା କରୁଛୁ, ତୁମେ ହେଉଛ ଶାନ୍ତ ସ୍ୱରୂପ। ଭଗବାନ କେବେ ଅଶାନ୍ତ ନୁହନ୍ତି। ଅଶାନ୍ତସ୍ୟ କୁତଃ ସୁଖମ୍, ଯିଏ ଅଶାନ୍ତ ତାର ସୁଖ କେଉଁଠି? ଆଉ ଯିଏ ଶାନ୍ତ ଅବସ୍ଥାରେ ରହିଛି, ସେଇଥିପାଇଁ ଭଗବାନ କହୁଛନ୍ତି ସଶାନ୍ତିମ୍ ଆପ୍ନୋତି ନ କାମକାମୀ। ଯିଏ କାମକାମୀ, କାମନାକୁ ନେଇ ଯିଏ ବ୍ୟସ୍ତ, ସିଏ କେବେ ଶାନ୍ତି ଅନୁଭବ କରିପାରିବ ନାହିଁ। ଆମ ଭିତରେ ଥିବା ତ୍ରିତାପ ସେ ଶାନ୍ତ ହେଇଯାଉ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତାପ ଶାନ୍ତ ହଉ। ତ ସଶାନ୍ତି ଅଧିଗଚ୍ଛତି, ଅଧିଗଚ୍ଛତି ଆଚାର୍ଯ୍ୟ ଶଙ୍କର କହୁଛନ୍ତି ପ୍ରାପ୍ନୋତି। ଶ୍ରୀଧର ସ୍ୱାମୀ ମଧ୍ୟ ସେଇଆ କହିଛନ୍ତି, ପ୍ରାପ୍ନୋତି ପାଇବା, ସେ ଶାନ୍ତି ପାଏ। ଅଧିଗଚ୍ଛତି ତାର ମୂଳ ଧାତୁ ରୂପ ଶବ୍ଦ ହେଉଛି ଅଧିଗମ, ଅଧିଗମ। ଏଥିରେ ତିନୋଟି ଅର୍ଥ ବାହାରିଲା। ଅଧିଗଚ୍ଛତି ଗୋଟେ ହେଉଛି ଅର୍ଜନ କରିବ, ଗୋଟିଏ ଅର୍ଥ ହେଉଛି ଅର୍ଜନ କରିବା, ଗୋଟିଏ ଅର୍ଥ ହେଉଛି ପ୍ରାପ୍ତ କରିବା, ଗୋଟିଏ ଅର୍ଥ ହେଉଛି ସ୍ଥିତି ଲାଭ କରିବା। ଏଇଠି ଶୁଣନ୍ତୁ ଟିକେ, ଅର୍ଜନ, ପ୍ରାପ୍ତି, ସ୍ଥିତି। ଦେଖନ୍ତୁ, ଅର୍ଜନ ଯେକୌଣସି ବସ୍ତୁ ବା ଯେକୌଣସି ନାମ ଯଶ, ଯେକୌଣସି ଜିନିଷ ଯଦି ଅର୍ଜନ କରିବାକୁ ଚାହୁଁଛୁ, ତ୍ୟାଗ କରିବାକୁ ପଡ଼ିବ ଆଉ ପରିଶ୍ରମ କରିବାକୁ ପଡ଼ିବ। ତ୍ୟାଗ ଆଉ ପରିଶ୍ରମ ନଥିଲେ ଅର୍ଜନ ହେବ ନାହିଁ। ତ ଅର୍ଜନ କରିବାକୁ ପଡ଼ିବ। ଅର୍ଜନ ଅର୍ଥାତ୍ ତ୍ୟାଗପୂର୍ବକ ପରିଶ୍ରମ। ଯିଏ ବିଦ୍ୟା ଅର୍ଜନ କରିବ, ସେ ତାର ଟିକେ ନିଦ, ଟିକେ ସୁଖକୁ ସେ ଯଦି ତ୍ୟାଗ ନ କରିବ, ବିଦ୍ୟା ହେବ? ମୁଁ ପାଠ ପଢ଼ିବାକୁ ଚାହେଁ, ବିଦ୍ୟା ଅର୍ଜନ କରିବାକୁ ଚାହେଁ, ତାହେଲେ ମୋତେ କିଛି ତ୍ୟାଗ କରିବାକୁ ପଡ଼ିବ ଆଉ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ପରିଶ୍ରମ କରିବ। ଅର୍ଜନ, ଦ୍ୱିତୀୟରେ ହେଉଛି ପ୍ରାପ୍ତି, ଅଧିଗଚ୍ଛତି ପ୍ରାପ୍ତି, ତୃତୀୟରେ ହେଉଛି ସ୍ଥିତି। ଅନେକ ସମୟରେ ଆମେ ପାଇଥିଲେ ମଧ୍ୟ ତାକୁ ରଖିପାରୁନା। ମନ କହୁଛି ରେ ପାଇଲା ଧନ ନ ହଜା, ପରମ ପୁରୁଷ ରତନକୁ ଛାଡ଼ି କଲୁ ଗରଗଡ଼ ପୂଜା, ମନ କହୁଛି ରେ ପାଇଲା ଧନ ନ ହଜା। ଅପ୍ରାପ୍ତସ୍ୟ ପ୍ରାପ୍ତି ସ୍ୱୀକାର ଯୋଗ ତତ୍ ସଂରକ୍ଷଣ ଇତି କ୍ଷେମ, ଯୋଗକ୍ଷେମ। ଯାହା ପାଇଲ ତାକୁ ଟିକେ ରକ୍ଷା କର। ଅର୍ଥାତ୍ ଭଗବାନ ଏ ଦେହ ଦେଇଛନ୍ତି, ଏ ଦେହକୁ ଆମେ ପାଇଛୁ। ଭଗବାନ ମନ ଦେଇଛନ୍ତି, ମନକୁ ଆମେ ପାଇଛୁ। ଭଗବାନ ବୁଦ୍ଧି ଦେଇଛନ୍ତି, ବୁଦ୍ଧିକୁ ଆମେ ପାଇଛୁ। ତା ରକ୍ଷା କରିବା ଅର୍ଥ ହେଉଛି ଦେହକୁ ଭଲ କାମରେ ଲଗେଇବା। ଏ ଦେହ ଭଗବତ ଉପାସନା, ଭଗବତ ଭକ୍ତି, ଭଗବତ ଆରାଧନା ପାଇଁ, ସାଧନା ପାଇଁ, ପରୋପକାର ସେବା ପାଇଁ ଭଗବାନ ମନ ଦେଇଛନ୍ତି। ଏ ମନ ପ୍ରଭୁଙ୍କ ପାଇଁ। ଭଗବାନ ବୁଦ୍ଧି ଦେଇଛନ୍ତି ଭଗବାନଙ୍କ ପାଇଁ, ଭଗବାନଙ୍କ ସୃଷ୍ଟି ପାଇଁ। ତ ଇଏ ହେଉଛି ସ୍ଥିତି, ଯାହା ପାଇଛୁ। ଆଉ ସେଇ ବ୍ୟକ୍ତି ସଫଳ ବ୍ୟକ୍ତି, ଯେଉଁ ବ୍ୟକ୍ତି ଯାହା ପାଇଥାଏ ତାକୁ ସେ ବହୁଗୁଣିତ କରିଦିଏ। ଜଣେ ପଚାରିଲା, କହିଲା ଆଜ୍ଞା ଯଜ୍ଞ କରୁଛନ୍ତି, ଯଜ୍ଞରେ ଆହୁତି ଦେଉଛନ୍ତି, ତ ଘିଅକୁ ଆହୁତି ନ ଦେଇ ଯଦି ଲୋକଙ୍କୁ ଦିଅନ୍ତେ ସେମାନେ ତ ଖାଇଲେ ବଳ ହେବ। ସେ କଥା ତ କଂସ କହୁଥିଲା, ସେଇ କଥା ତ ହିରଣ୍ୟକଶ୍ୟପ କହୁଥିଲା, ତମେ ଅଧିକା କ'ଣ କହୁଛ? ଦେଖନ୍ତୁ ଆଜିକାଲି ଯଜ୍ଞ ତ ଯଜ୍ଞ ନୁହଁ, ନା ଦ୍ରବ୍ୟ ଶୁଦ୍ଧି ଅଛି, ନା ମନ୍ତ୍ର ଶୁଦ୍ଧି ଅଛି, ନା ଭାବ ଶୁଦ୍ଧି ଅଛି। ତ ଯେଉଁଠି ଶୁଦ୍ଧି ନାହିଁ ଏ ସବୁ ରାଜସିକ ତାମସିକ ଯଜ୍ଞ ସବୁ ଚାଲୁଛି। ଯେଉଁଠି ବି ଯଜ୍ଞ ହେଉଥିବ, ଆମର ଜଣେ ସ୍ୱାମୀଜୀ ଗୋଟେ ଭଲ ଯୁକ୍ତି ସେ ଦେଖେଇଦେଲେ, କହିଲେ ଅଗ୍ନିରେ ଶୁଦ୍ଧ ମନ୍ତ୍ର ସହିତ ଯଦି ଗବ୍ୟ ପଦାର୍ଥକୁ ଆହୁତି ଦିଆଯାଇଛି ତାହେଲେ ତାହାର ଶକ୍ତି ବହୁଗୁଣିତ ହୁଏ। ଆଉ ଯଦି ଗୋଟିଏ ଲୋକ ପାଇବ, ସେ ଗୋଟିଏ ଲୋକ କିନ୍ତୁ ଏ ଯଜ୍ଞ ଦ୍ୱାରା ଦେବତାଙ୍କ ସହିତ ପରିବେଶ, ପ୍ରକୃତି ଏବଂ ମନୁଷ୍ୟମାନଙ୍କର ସୃଷ୍ଟିରେ ମଙ୍ଗଳ ହେବ। ସେ ଗୋଟିଏ ଉଦାହରଣ ଦେଲେ, କହିଲେ ନିଆଁରେ ଲଙ୍କା ପକାଇ ଦିଅ। ସେ ଉଦାହରଣଟି ଭାରି ମୋ ମନକୁ ପାଇଗଲା, ଗୋଟେ ବଢ଼ିଆ ଯୁକ୍ତି। ଲଙ୍କା ଯଦି ଗୋଟିଏ ଲୋକ ଖାଇବ, ସେ ଗୋଟିଏ ଲୋକ ତା ଫଳ ପାଇବ। ଲଙ୍କା ଯେଉଁ ଲୋକଟି ଖାଇବ ସେ ଲୋକଟି ଫଳ ପାଇବ। କିନ୍ତୁ ଯଦି ଲଙ୍କାକୁ ନିଆଁରେ ପକାଇ ଦେବ, ଏଇ ଘର ଭିତରେ ଟିକେ ଜଳୁଥିବା ନିଆଁରେ ଲଙ୍କା ଗୋଟେ ଶୁଖିଲା ଲଙ୍କା ପକାଇ ଦିଆଯିବ, ଆଉ ଲଙ୍କାର ଗନ୍ଧ ଏ ସମଗ୍ର ଘରକୁ ବ୍ୟାପିଯିବ, ଆଉ ସମସ୍ତେ ଛିଙ୍କିବେ, ସମସ୍ତଙ୍କର ଫଳଟା ସୂକ୍ଷ୍ମ ହୋଇଗଲା। ତାତ୍ପର୍ଯ୍ୟ ହେଉଛି ସ୍ଥିତି। ଭଗବାନ ଆମକୁ ଯାହା ଦେଇଛନ୍ତି ପ୍ରାପ୍ତି, ସେ ବହୁଗୁଣିତ ହେଇଯାଉ। ଅର୍ଥାତ୍ ଯେଉଁ ବିଚାର ଭଗବାନ ମୋତେ ଦେଇଛନ୍ତି ସେ ବିଚାର ବହୁଗୁଣିତ ହେଉ, ଭଗବାନ ଯେଉଁ ଶକ୍ତି ଦେଇଛନ୍ତି ସେ ଶକ୍ତି ବହୁଗୁଣିତ ହେଉ। ଗୋଟିଏ ଚାଣକ୍ୟ ନିଜର ଶକ୍ତିକୁ ସେ ବହୁଗୁଣିତ କରିଦେଲେ, ଗୋଟିଏ ରାମଦାସ ନିଜର ଶକ୍ତିକୁ ସେ ବହୁଗୁଣିତ କରିଦେଲେ, ଗୋଟିଏ ଆଚାର୍ଯ୍ୟ ଶଙ୍କର, ପ୍ରତ୍ୟେକ ଆଚାର୍ଯ୍ୟ ଶକ୍ତିକୁ ବହୁଗୁଣିତ କରିଛନ୍ତି। ତ ଆମ ଭିତରେ ଥିବା ଶକ୍ତି ବହୁଗୁଣିତ ହେଉ ଏବଂ ପ୍ରଭୁଙ୍କର ସେବାରେ ନିୟୋଜିତ ହେଉ।